ମହିଳାମାନଙ୍କ ସମ୍ପର୍କରେ ଆଜି ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ, ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ସରକାର ବର୍ତ୍ତମାନ ବିଧାୟକମାନଙ୍କ ଉପରେ ବି ଆସ୍ଥା ସ୍ଥାପନ କରିପାରୁନାହାନ୍ତି। ବିଧାୟକମାନଙ୍କ ଗାଡ଼ି ଆତଙ୍କବାଦୀଙ୍କ ଗାଡ଼ି ଚେକିଂ କଲା ଭଳିଆ ପୋଲିସ ଚେକିଂ କରୁଛି ଗେଟ୍ କତିରେ। ଏହା ହେଉଛି ଏ ସରକାରର ଅବସ୍ଥା। ନିଶ୍ଚିତ ଭାବରେ ସରକାର ଭୟରେ ଅଛି। ସରକାର ଭୟରେ ନଥିଲେ ବିଧାୟକମାନଙ୍କ ଗାଡ଼ି କେମିତି ବୋମା ଚେକିଂ କଲା ଭଳିଆ ଚେକିଂ କରନ୍ତା? ମୁଁ ଆଉ ବୁଝିପାରୁନି। ଏ ସରକାରଟା ବିଧାୟକମାନଙ୍କ ଉପରେ ବି ଆସ୍ଥା ତୁଟେଇ ସାରିଲେ। ଯାଞ୍ଚ ତ ଗେଟ୍ କତିରେ କରିପାରିବେ ନା? ମେନ୍ ଗେଟ୍ରେ ଡିକି ଖୋଲିକିରି ଯାଞ୍ଚ ମାନେ କଣ? ଯାଞ୍ଚ ତ କରିପାରିବେ ନା ଗେଟ୍ କତିରେ? ଚାରି ଦ୍ୱାରଟା ଅଛି ନା, ଚାରି ଦ୍ୱାରରେ କରିପାରିବେ। ମେନ୍ ଗେଟ୍ କତିରେ ଡିକି ଟେକିକିରି ଚେକିଂ କରିବା ମାନେ କଣ ଅଛି? ଖାଲି ବିଜେଡି ବିଧାୟକ ମାନଙ୍କର ନା ବିଜେପି ବିଧାୟକ? ସେ କଥା ତମେ କହିବ, ତମେ ଦେଖିବ। ବିଜେଡି ବିଧାୟକଙ୍କର ହଉଛି କି ବିଜେପି ବିଧାୟକଙ୍କର ହଉଛି, ତମେ ସେଇଟା ଦେଖିବ। ମୁଁ ମୋ ଗାଡିଟା ଯାହା ହେଲା, ମୁଁ ସେ କଥାଟା କହିଲି। ସରକାରଙ୍କୁ ଡର ଅଛି ବିରୋଧୀ ବିଧାୟକ? ସରକାରଙ୍କ ନିଶ୍ଚିନ୍ତ ଡର ଅଛି। ଡର ଅଛି, ଗୋଟେ ଜାଣିପାରିଲେ ନା କଣ ଅବସ୍ଥା କଣ?